से कौन बोल हलुची कौन है कि हाँ हाँ कौन है हलुची भांगिबो कि देखिबा आगे ଆପଣଙ୍କ ପିଲାମାନେ ଏତେ ସହଜରେ ଦାନ୍ତ ଭାଙ୍ଗିବା ପାଇଁ ଦିଅନ୍ତି ନା ଅଳି କରନ୍ତି କମେଣ୍ଟରେ ଜଣାଇବେ। ମୋର ମନେ ପଡ଼ୁଛି ପିଲାଦିନେ ମୁଁ ଦାନ୍ତ ଭାଙ୍ଗିବାକୁ ଜମା ଦିଏନି, ବହୁତ କାନ୍ଦୁଥିଲି, ବହୁତ ଅଳି କରିଥିଲି। ଓମ୍ର ସହିବା ଶକ୍ତିକୁ ମାନିବା ପାଇଁ ହେବ। ଓମ୍ର ଦାନ୍ତ କେତେ ପୋକ ଖାଇଛି ଦେଖନ୍ତୁ, ତାର ଅବସ୍ଥା ନାହିଁ। नियो ने मूसा पुना दांत दे मूसा नुआ दांत एमती कहीकिना छात उपर फिंग दियो चाल उपर। आपण माने समान मध्य एहीपरि कहिकी दांत भांगिला बेले दांतକୁ ଫିଙ୍ଗନ୍ତି କି? କମେଣ୍ଟରେ ଜଣାଇବେ। ରହିଲି, ବାय ବାय।